ଦେଖିବେ ଆମର ଯେତିକି ଯେଉଁ ସାରା ଦେଶରେ ଆଜି ପର୍ଯ୍ୟନ୍ତ ଯେଉଁ ଆମର 60,000 65,000 ଯେଉଁ ସିକ୍ୱେନ୍ସିଂ ସରିଛି, ଯଦି ସେ ଟ୍ରେଣ୍ଡ ଦେଖିବେ ଡେଲ୍ଟା ଭାଇରସ୍ଟା ଏବେ 90-96% ଲୋକମାନଙ୍କୁ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଇଣ୍ଡିଆରେ ଟୋଟାଲ 98% ଏବେ ସେଇ ଭାଇରସ୍, 96% ସେଇ ଭାଇରସ୍। ଇଭିନ୍ ବି ଓଡ଼ିଶା ଫିଗରେ ଯଦି ଆପଣ ଦେଖିବାକୁ ଯିବେ ସେମିତି 92-93% ରହୁଛି, ଯେ ଆମେ ଆଇଏଲ୍ଏସ୍ରେ ଆମେ ଓଡ଼ିଶାରେ ଏପର୍ଯ୍ୟନ୍ତ 3,000 ସାମ୍ପଲ୍ ସିକ୍ୱେନ୍ସିଂ କରିଛୁ। ତା ଭିତରେ ଆମକୁ ଏ ଯେଉଁ ଲାଷ୍ଟ ମାସରେ ଯେଉଁ ଜୁଲାଇର ଫାର୍ଷ୍ଟ ହାଫ୍ରେ ଆମେ ଯେତିକି ସିକ୍ୱେନ୍ସିଂ କରିଥିଲୁ ତା'ର 92% ହେଉଛନ୍ତି ଡେଲ୍ଟା ଭାଇରସ୍। ତେଣୁ ଭାଇରସ୍ ଆଉ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, କାରଣ ସେ ଡେଲ୍ଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଆପରେ ଯଦି ଭାଇରସ୍ର ଇନଫେକ୍ସନ୍ ହେବ, ସେଥିପାଇଁ ଆମର ଜିନୋମିକ୍ ସର୍ଭିଲାନ୍ସଟାକୁ ବଢ଼ାଇବାକୁ ଚେଷ୍ଟା ଚାଲିଛି। ଯେତେ ବେଶୀ ଜିନୋମିକ୍ ସର୍ଭିଲାନ୍ସ କରାଯାଇପାରିବ ଆମେ ଜାଣିପାରିବୁ କେଉଁ ମ୍ୟୁଟେସନ୍ଟା ହେଉଛି, କାରଣ କେଉଁ ମ୍ୟୁଟେସନ୍ରେ କେଉଁ ରେସ୍ପଣ୍ଡ ଅଛି। ଯେ ଆପଣ ଯଦି ଦେଖିବେ ଗତ ଥର ଯେତେବେଳେ ଫାର୍ଷ୍ଟ ୱେଭ୍ ଟାଇମ୍ରେ ଯେତେବେଳେ ଆପଣ ଜଣଙ୍କର ଇନଫେକ୍ସନ୍ ହେଉଥିଲା, ସେଇଟା 15 ଦିନ ଭିତରେ ଆମର ଗୋଟେ ଟାର୍ଗେଟ୍ ଥିଲା କି 15 ଦିନ ଭିତରେ ସେମାନେ ପଜିଟିଭ୍ରୁ ନେଗେଟିଭ୍ ପଳାଇ ଆସିବେ। କିନ୍ତୁ ଏଇ ଯେଉଁ ସେକେଣ୍ଡ ୱେଭ୍ର ଟ୍ରେଣ୍ଡଟା କ'ଣ ଦେଖାହେଉଛି, ଲୋକମାନଙ୍କର ଯେଉଁ ଇନଫେକ୍ସନ୍ଟା ମୋର ଦେନ୍ 3 ୱିକ୍ସ ରହୁଛି, ତେଣୁ ସେଟା ବି ଗୋଟେ କାରଣ ହେଇପାରେ। ବଟ୍ ଆଇ ଏମ୍ ନଟ୍ 100% ସିଓର, ବଟ୍ ଦ୍ୟାଟ୍ ଇଜ୍ ଅଲ୍ସୋ ଆପଣ ଯଦି ଦେଖିବେ, ଆପଣମାନେ ଯେତିକି ଲୋକ ଜଣାଶୁଣା ଅଛନ୍ତି ଏବେ ଯଦି ପଚାରିବେ କୋଭିଡ୍, ମାନେ ଏବେ ଯେଉଁମାନେ କୋଭିଡ୍ରେ ଆଫେକ୍ଟେଡ୍ ହେଉଛନ୍ତି ସେମାନଙ୍କର କୋଭିଡ୍ ପଜିଟିଭନେସ୍ ଅଲମୋଷ୍ଟ 3 ୱିକ୍ 4 ୱିକ୍ ପର୍ଯ୍ୟନ୍ତ ରହୁଛି, ତେଣୁ ମେ ବି ଦ୍ୟାଟ୍ ଇଜ୍ ଏ ଫ୍ୟାକ୍ଟର। ତେଣୁ ସେଇଥିପାଇଁ ମୁଁ କହୁଛି ଲୋକମାନଙ୍କୁ ଟିକିଏ ଅଧିକ ସଚେତନ ହେବାକୁ ରହିବ।